ନମସ୍କାର ଫ୍ରେଣ୍ଡସ୍ ଓଡ଼ିଆ ଫଣ୍ଡା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଆଜିର ଏହି ଭିଡ଼ିଓଟିରେ ମୁଁ ଆପଣଙ୍କୁ ବତେଇବି ଆପଣ କିପରି ଅଳ୍ପ ଟିକିଏ ସୋରିଷର ସାହାଯ୍ୟରେ ଝିଅ ପଟେଇ ପାରିବେ କିମ୍ବା ନିଜ ଶତ୍ରୁକୁ ମଧ୍ୟ ହାତ ମୁଠାରେ ରଖିପାରିବେ ଏହି ବଶୀକରଣ ଆପଣଙ୍କର ଦୁଇ ଆଡ଼ୁ କାମରେ ଆସିବ କିନ୍ତୁ ଏହାର ପ୍ରୟୋଗ ବିଧି ଅଲଗା ଅଲଗା ଅଛି ମୁଁ ଆପଣଙ୍କୁ ଦୁଇଟା ଯାକ ପ୍ରୟୋଗ ବିଧି ଏହି ଭିଡ଼ିଓଟିରେ ବତେଇବି ତେଣୁ ଆପଣ ଧ୍ୟାନ ସହିତ ଏହି ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖିବେ ଯଦି ଆପଣ କେଉଁ ଝିଅକୁ ମନେ ମନେ ଭଲ ପାଉଛନ୍ତି କିନ୍ତୁ ଯେତେ ଚେଷ୍ଟା କଲେ ମଧ୍ୟ ତାକୁ ପଟେଇ ପାରୁନାହାନ୍ତି ଆଉ ଆପଣ ତାକୁ ନିଜର ମନ କଥା କହିବାକୁ ଡରୁଛନ୍ତି ଆଉ ଚାହୁଁଛନ୍ତି କି ସେ ଝିଅ ନିଜେ ଆସି ଆପଣଙ୍କୁ ଭଲ ପାଉଛି ବୋଲି କହୁ ତେବେ ଆଜିର ଏହି ଭିଡ଼ିଓଟି ଆପଣଙ୍କର ଇଚ୍ଛାକୁ ପୂରଣ କରିବ ଯଦି କେଉଁ ଲୋକ ବିନା କାରଣରେ ଆପଣଙ୍କୁ ହଇରାଣ କରୁଛି ଆପଣଙ୍କ ଘର ପରିବାର ଉପରେ ଖରାପ ନଜର ପକାଉଛି ତେବେ ଆପଣ ଏହି ବଶୀକରଣ ଭିଡ଼ିଓକୁ ଦେଖିପାରିବେ ଏହି ବଶୀକରଣ ଆପଣଙ୍କର କାମରେ ଆସିବ ଆପଣଙ୍କର ଶତ୍ରୁକୁ ଆପଣ ନିଜ ହାତ ମୁଠାରେ ରଖିପାରିବେ କାହିଁକିନା କେତେଥର ଏମିତି ହୋଇଥାଏ କି ଆମର ଶତ୍ରୁ ପଇସାରେ ଆଉ ଶକ୍ତିରେ ଆମଠାରୁ ବଳବାନ ହୋଇଥାଏ ଆଉ ଆମେ ଚାହିଁକି ବି ତା'ର କିଛି କରିପାରୁନା ଏହିପରି ପରିସ୍ଥିତିରେ ଆପଣ ବଶୀକରଣର ସାହାଯ୍ୟ ନେଇପାରିବେ ଆଉ ନିଜ ଶତ୍ରୁକୁ ମଧ୍ୟ ହାତ ମୁଠାରେ ରଖିପାରିବେ କେଉଁ ବି କୁଆଁରୀ ଝିଅ ଆଉ ବିବାହିତା ନାରୀକୁ ମଧ୍ୟ ନିଜ ବସରେ କରିପାରିବେ ତାଠାରୁ ନିଜର ମନ ମୁତାବକ କାମ ହାସଲ କରିପାରିବେ ଯେଉଁ ଝିଅ ଆପଣଙ୍କୁ ଭାବ ଦେଉନଥିଲା ଇଗନୋର କରୁଥିଲା ସିଏ ନିଜେ ଆସି ଆପଣଙ୍କ ସହିତ କଥା ହେବ ଆପଣଙ୍କୁ ଭଲ ପାଉଛି ବୋଲି କହିବ ଯେଉଁ ବିବାହିତା ନାରୀର ସୁନ୍ଦରତାକୁ ଦେଖି ଆପଣ ତା ଆଡ଼କୁ ଆକର୍ଷିତ ହେଉଛନ୍ତି ତାକୁ ମନେ ମନେ ଭଲ ପାଉଛନ୍ତି ସେ ନାରୀ ଆପଣଙ୍କର ବସରେ ହୋଇଯିବ ରାତିଦିନ ଆପଣଙ୍କୁ ଘରକୁ ଡାକିବ ଯାହା ଚାହିଁବେ ତାହା କରିବ ତେବେ ଏହି ବଶୀକରଣ କରିବା ଅତି ସହଜ କେଉଁ ବି ପୁଅ ବା ଝିଅ ଏହି ବଶୀକରଣକୁ ଅତି ସହଜରେ କରିପାରିବେ ବିନା କୌଣସି ପଇସା ଖର୍ଚ୍ଚ କରି ବିନା କୌଣସି ମନ୍ତ୍ରତନ୍ତ୍ର କରି ଆପଣ ନିଜ ଘରେ ବସି ବସି ଏହି ବଶୀକରଣ କରିପାରିବେ କିନ୍ତୁ ଏହାର କିଛି ପ୍ରୟୋଗ ବିଧି ଅଛି ଯାହାକୁ ଆପଣଙ୍କୁ ଠିକ୍ ଭାବରେ କରିବାକୁ ପଡ଼ିବ ଯଦି କେଉଁ ଭିଡ଼ିଓରେ ଆମେ ମନ୍ତ୍ର ଉଚ୍ଚାରଣ ବିଷୟରେ କହୁଛୁ ଆପଣଙ୍କୁ ମଧ୍ୟ ମନ୍ତ୍ର ଠିକ ଭାବରେ ଉଚ୍ଚାରଣ କରିବାକୁ ପଡ଼ିବ ଭୁଲ ଭାଲ୍ ମନ୍ତ୍ର ଉଚ୍ଚାରଣ କଲେ ଆପଣଙ୍କର ବଶୀକରଣ କାମ କରିବନି ପରେ ଆପଣ କମେଣ୍ଟ କରିବେ ଗୁରୁଜୀ ଆପଣଙ୍କର ବଶୀକରଣ କାମ କରୁନି ଦେଖନ୍ତୁ ଯେଉଁପରି ଆପଣ ଭଗବାନଙ୍କୁ ମାନୁଛନ୍ତି ଭଗବାନଙ୍କ ଉପରେ ବିଶ୍ୱାସ ରଖିଛନ୍ତି ନିଜର ସବୁ ଦୁଃଖ କଷ୍ଟ ଅସୁବିଧା ଭଗବାନଙ୍କୁ ଜଣାଉଛନ୍ତି କିନ୍ତୁ ଯଦି ସେ ଅସୁବିଧାର ସମାଧାନ ନ ହେଲା ତା'ର ମାନେ ନୁହେଁ କି ଭଗବାନ ନାହାନ୍ତି ସେହିପରି ତନ୍ତ୍ର ମନ୍ତ୍ର ଯନ୍ତ୍ର ହୁଏ ବଶୀକରଣ କାମ କରେ କିନ୍ତୁ ଏହାକୁ ଆପଣଙ୍କୁ ସିଦ୍ଧ କରିବାକୁ ପଡ଼ିବ ପ୍ରୟୋଗ ବିଧି ଠିକ୍ ଭାବରେ କରିବାକୁ ପଡ଼ିବ ମନ୍ତ୍ର ଠିକ୍ ଭାବରେ ଉଚ୍ଚାରଣ କରିବାକୁ ପଡ଼ିବ ତେବେ ଯାଇ ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛି ଆପଣ ଯେଉଁ ଝିଅ ବା ନାରୀ ପାଇଁ ଏହି ବଶୀକରଣକୁ କରିବେ ତାକୁ ଶହେରୁ ଶହେ ପରସେଣ୍ଟ ନିଜ ବସରେ କରିପାରିବେ ତାକୁ ପଟେଇ ପାରିବେ ତାଠାରୁ ନିଜର ମନ ମୁତାବକ କାମ ହାସଲ କରିପାରିବେ ଏହି ବଶୀକରଣ ସାହାଯ୍ୟରେ ଆପଣ ନିଜ ଶତ୍ରୁକୁ ମଧ୍ୟ ନିଜର ଗୁଲାମ କରିପାରିବେ ସିଏ ଆପଣଙ୍କର ବସରେ ହୋଇଯିବ ଆପଣଙ୍କର ହାତ ମୁଠାରେ ରହିବ ଆପଣ ତାକୁ ଯାହା କହିବେ ଯେମିତି କହିବେ ସିଏ କରିବ କିନ୍ତୁ ଏହାର ପ୍ରୟୋଗବିଧି ଅଲଗା ଅଲଗା ଝିଅ ପଟେଇବାର ପ୍ରୟୋଗ ବିଧି ଅଲଗା ଶତ୍ରୁ ବଶୀକରଣ କରିବା ପ୍ରୟୋଗବିଧି ଅଲଗା ଏହି ଭିଡ଼ିଓଟିରେ ମୁଁ ଆପଣଙ୍କୁ ଦୁଇଟା ଯାକ ପ୍ରୟୋଗବିଧି ବତେଇବି ତେଣୁ ମୋର ଆପଣମାନଙ୍କୁ ଅନୁରୋଧ କି ଆପଣ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖିବେ ତା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି ତେବେ ଦୟାକରି ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ ଯାହାଦ୍ୱାରା ଆମେ ଯେଉଁ ବି ଭିଡ଼ିଓ ଅପଲୋଡ଼୍ କରିବୁ ସର୍ବପ୍ରଥମେ ଆପଣ ଦେଖିପାରିବେ ଆଉ ତାହାର ଲାଭ ପାଇପାରିବେ ତେବେ ଏହି ବଶୀକରଣ କରିବା ଅତି ସହଜ ଏହାକୁ ଆପଣ କେଉଁ ବି ବାରରେ କରିପାରିବେ କିନ୍ତୁ ଯେବେବି କରିବେ ମନରେ ସମ୍ପୂର୍ଣ୍ଣ ବିଶ୍ୱାସ ନିଷ୍ଠା ଆଉ ଏକାଗ୍ରତାର ସହିତ କରିବେ ସେ ଝିଅ ବା ନାରୀକୁ ବା ଯାହାକୁ ଆପଣ ବଶୀକରଣ କରିବାକୁ ଚାହୁଁଛନ୍ତି ତାକୁ ମନେ ମନେ ଭାବି ଆପଣ ଏହି ବଶୀକରଣକୁ ଆରମ୍ଭ କରିବେ ଠିକ୍ ଅଛି ଏହି ବଶୀକରଣ କରିବା ପାଇଁ ଆପଣଙ୍କୁ କୌଣସି ବାର କୌଣସି ସମୟର ଦରକାର ନାହିଁ ତେବେ ଏହି ବଶୀକରଣ କରିବା ପାଇଁ ଆପଣଙ୍କୁ ଅଳ୍ପ ଟିକିଏ ସୋରିଷ ଲାଲ ଚନ୍ଦନ ଆଉ ଗୋଟିଏ ଗ୍ଲାସ୍ ପାଣିର ଆବଶ୍ୟକ ଯାହାଦ୍ୱାରା ଆପଣ କେଉଁ ବି ଝିଅ ବା ବିବାହିତା ନାରୀକୁ ନିଜ ବସରେ କରିପାରିବେ ନିଜ ଶତ୍ରୁକୁ ମଧ୍ୟ ନିଜ ବସରେ କରିପାରିବେ ଠିକ୍ ଅଛି ପ୍ରଥମେ ଆମେ ଜାଣିବା ଆପଣ ଏହି ବଶୀକରଣ ସାହାଯ୍ୟରେ କିପରି ଝିଅ ବା ବିବାହିତା ନାରୀକୁ ନିଜ ବସରେ କରିପାରିବେ ଠିକ୍ ଅଛି ପ୍ରଥମେ ଆପଣ କ'ଣ କରିବେ ଏହିସବୁ ସାମଗ୍ରୀ ଆଣିସାରିବା ପରେ କୌଣସି ଏକ ଜାଗାରେ ଚୁପଚାପ୍ ବସି ପଡ଼ିବେ ଧ୍ୟାନ ରଖିବେ ଯେଉଁଠାରେ ଆପଣଙ୍କୁ କେହି ଦେଖିବେନି କିମ୍ବା ଅଧାରୁ ଡାକିବେନି ତାପରେ ଯେଉଁ ଝିଅ ବା ମହିଳାକୁ ଆପଣ ବଶୀକରଣ କରିବାକୁ ଚାହୁଁଛନ୍ତି ତାକୁ ମନେ ମନେ ଭାବିବେ ତା'ର ମୁହଁକୁ ନିଜ ମନରେ ଭାବିବେ ତାପରେ ଗୋଟିଏ ଚୁଟକି ସୋରିଷ ଆପଣ ଏହିପରି ଧରିବେ ଆଉ ସେହି ଝିଅର ନାମ ଉଚ୍ଚାରଣ କରିବେ ଯାହାକୁ ଆପଣ ନିଜ ବସରେ କରିବାକୁ ଚାହୁଁଛନ୍ତି ତାପରେ ସୋରିଷକୁ ଏହିପରି ପାଣି ଗ୍ଲାସ୍ରେ ପକାଇଦେବେ ଆଉ ତାପରେ ଆପଣ କ'ଣ କରିବେ ଆଉଥରେ ଗୋଟିଏ ଚୁଟକି ସୋରିଷ ଧରିବେ ପୁଣି ଆପଣ ସେହି ଝିଅର ନାମ ଉଚ୍ଚାରଣ କରିବେ ଯାହାକୁ ଆପଣ ବଶୀକରଣ କରିବାକୁ ଚାହୁଁଛନ୍ତି ତାପରେ ସୋରିଷକୁ ଆପଣ ପାଣି ଗ୍ଲାସ୍ରେ ପକାଇଦେବେ ଏହିପରି ଆପଣ ତିନି ଥର କରିବେ ତିନି ଥର କରିସାରିବା ପରେ ଆପଣ କ'ଣ କରିବେ ଅଳ୍ପ ଟିକିଏ ଲାଲ ଚନ୍ଦନ ଆପଣ ସେଇ ପାଣିରେ ପକାଇଦେବେ ଦେଖନ୍ତୁ ଏହିପରି ଅଳ୍ପ ଟିକେ ଲାଲ ଚନ୍ଦନ ଆପଣ ପାଣିରେ ପକାଇଦେବେ ତା'ପରେ ପାଣି ଗ୍ଲାସ୍କୁ ଏହିପରି ବନ୍ଦ କରି ଧରିବେ ଆଉ ଏକୋଇଶ ଥର ସେ ଝିଅର ନାମ ଉଚ୍ଚାରଣ କରିବେ ମନେକର ଆପଣ ଯେଉଁ ଝିଅକୁ ବଶୀକରଣ କରିବାକୁ ଚାହୁଁଛନ୍ତି ତା'ର ନାମ ହେଉଛି ସବିତା ତେବେ ଆପଣ ଏହିପରି କହିବେ ସବିତା ବସମ ନମ ସବିତା ବସମ ନମ ସବିତା ବସମ ନମ ଏହିପରି ଆପଣ ଏକୋଇଶ ଥର ଏହିପରି କହିବେ ଏହିପରି କହିସାରିବା ପରେ ପାଣି ଗ୍ଲାସ୍କୁ ଆପଣ ପାଣି ଗ୍ଲାସ୍ରେ ମାତ୍ର ଗୋଟିଏ ଥର ଫୁଙ୍କିଦେବେ ଏତିକି କରିସାରିବା ପରେ ଏହି ସୋରିଷର ପାଣିକୁ ନେଇ କୌଣସି ଏକ ଫୁଲ ଗଛ ମୂଳରେ ଢାଳିଦେବେ ଠିକ୍ ଅଛି ଏତିକି କରିକି ଦେଖନ୍ତୁ ସେ ଝିଅ ଆପଣଙ୍କ ପ୍ରେମରେ ଦିବାନୀ ହୋଇଯିବ ଯଦି ଆପଣ ଶତ୍ରୁକୁ ବଶୀକରଣ କରିବାକୁ ଚାହୁଁଛନ୍ତି ତେବେ ଆପଣ କ'ଣ କରିବେ ସେହିପରି ପ୍ରୟୋଗବିଧି କରିବେ ଗୋଟିଏ ଚୁଟକି ସୋରିଷ ଧରିବେ ଆଉ ନିଜ ଶତ୍ରୁକୁ ମନେ ମନେ ଭାବିବେ ତାପରେ ନିଜ ଶତ୍ରୁର ନାମ ଗୋଟିଏ ଥର ଉଚ୍ଚାରଣ କରିବେ ଆଉ ସୋରିଷକୁ ପାଣିରେ ପକାଇଦେବେ ଏହିପରି ଆପଣ ତିନି ଥର କରିବେ ତିନି ଥର କରିସାରିବା ପରେ ଆପଣ ଅଳ୍ପ ଟିକେ ଲାଲ ଚନ୍ଦନ ସେହି ପାଣି ଗ୍ଲାସ୍ରେ ପକାଇଦେବେ ତା'ପରେ ପାଣି ଗ୍ଲାସ୍କୁ ଆପଣ ଏହିପରି ବନ୍ଦ କରି ଧରିବେ ଆଉ କହିବେ ଶତ୍ରୁ ବିନାଶୟ ନମ ଶତ୍ରୁ ବିନାଶୟ ନମ ଶତ୍ରୁ ବିନାଶୟ ନମ ଠିକ୍ ଅଛି ଏହିପରି ଆପଣ ଏକୋଇଶ ଥର କହିବେ ଏକୋଇଶ ଥର କହିସାରିବା ପରେ ଆପଣ ଏହି ପାଣିକୁ ନେଇ ନିଜ ଘରେ କୌଣସି ଏକ ନାଳ ବା ନର୍ଦ୍ଦମାର ପାଣି ପାଖରେ ଆପଣ ଏହି ପାଣିକୁ ଢାଳିଦେବେ ଏତିକି କରିକି ଦେଖନ୍ତୁ ଆପଣଙ୍କର ଶତ୍ରୁ ସାରା ଜୀବନ ପାଇଁ ଆପଣଙ୍କର ଗୁଲାମୀ କରିବ ସିଏ ଆପଣଙ୍କର ସବୁ କଥାରେ ରାଜି ହେବ କିନ୍ତୁ ମୁଁ ଆପଣଙ୍କୁ ପୁଣି ଥରେ କହିଦେଉଛି ମନରେ କୌଣସି ଖରାପ ଉଦ୍ଦେଶ୍ୟ କିମ୍ବା କୌଣସି ଖରାପ କାମ ପାଇଁ ଆପଣ ଏହି ବଶୀକରଣର ପ୍ରୟୋଗ କରିବେନି କାହିଁକିନା ଏହି ବଶୀକରଣ ଏତେ ଶକ୍ତିଶାଳୀ କି ଏହାର କୌଣସି ପ୍ରକାର କାଟ ନାହିଁ ତେଣୁ ମୋର ଆପଣମାନଙ୍କୁ ଅନୁରୋଧ କି ମନରେ କୌଣସି ଖରାପ ଉଦ୍ଦେଶ୍ୟ କିମ୍ବା କୌଣସି ଖରାପ କାମ ପାଇଁ ଆପଣ ଏହି ବଶୀକରଣକୁ ପ୍ରୟୋଗ କରିବେନି ଠିକ୍ ଅଛି ଧନ୍ୟବାଦ